ଆରମ୍ଭ କରିଦିଅ। ହ୍ୟାଲୋ ହାଏ ନମସ୍ତେ ଭଲରେ ଥାଆନ୍ତୁ ସମସ୍ତେ ଜୟ ଜଗନ୍ନାଥ। ଆଜି ଆମେ ଯାଉଛୁ ଫିରିଙ୍ଗିଆର ଗୋଟେ ଆମର କୁହୁଡ଼ି ଘାଟି କୁଡୁକି ଘାଟିର ଆରମ୍ଭ ହେଲା ଆଜି ଜର୍ଣ୍ଣି ଅଛି ଘାଟି ଉଠିବା। ଦେଖିବା ଲାଇଭରେ ଫାଷ୍ଟ ଟାଇମ୍ ପାଇଁ ଘାଟି ଉଠୁଛି ମୁଁ ଆଜି। ଦେଖିବା ଆଜି ଘାଟିର କେମିତି କ'ଣ ମୌସୁମୀଟା ଅଛି। କାରଣ 15-16 ବର୍ଷ ଡ୍ରାଇଭିଂ ଭିତରେ ପ୍ରଥମ ଥର ଆଜି ମୁଁ ଘାଟି ଉଠଉଛି। ଦେଖି ଯାଇକିରି ବି ଉଠେଇବାକୁ ପଡ଼ୁଛି, ମନରେ ଭୟ ରହୁଛି ବି, କାହିଁକିନା ମୁଁ ଯେହେତୁ ନୂଆ ଇଏ ରୁଟ୍ ତଥାପି ଚାଲିଛି ଭଗବାନଙ୍କ ବରାଦ ଅଛି, ଚାଲିବ। ଷ୍ଟେରିଂ ସୁଦର୍ଶନ ଚକ୍ର ଧରିଛୁ ମାନେ ନିଶ୍ଚିନ୍ତ ଚାଲିବ। ଦେଖନ୍ତୁ ଘାଟିଟା କୋଉ ଭଳିଆ ଉଠାଣି ଅଛି। ଏବେ ମୁଁ ଘାଟି ଉଠୁଛି, ପ୍ରଥମ ଘାଟି ଉଠିଲି। ଏ ଟର୍ଣ୍ଣିଂଟା ପରେ ସେକେଣ୍ଡ ଘାଟି ପଡ଼ିବ। ଦେଖନ୍ତୁ କେତେ ସୁନ୍ଦର ମୌସୁମୀଟା। ଏଠି ବି ଦିନ 2ଟା ବାଜିଲାଣି ବି ଏଠି ଏତେ ଜୋରରେ ତଥାପି ବି ଶୀତ କରୁଛି, ଥଣ୍ଡାଳିଆ ଲାଗୁଛି। ଉଠିଲା 3 ନମ୍ବର ଘାଟି, ଗାଡ଼ି 4 ନମ୍ବରରେ ବି ଗାଡ଼ି ଉଠେଇଲେଣି। ପାହାଡ଼ ଦେଖନ୍ତୁ କେତେ ତଳକୁ ପୁରା ଦେଖାଯାଉଛି। ଏଠି କିଛି ନାହିଁ, ଖାଲି ଖାଲ। ଆଜି ପ୍ରଥମ ଥର ପାଇଁ ଯାଉଛି, ଦେଖିବା କ'ଣ ହେଉଛି ଆଉ। ଦେଖନ୍ତୁ ଯାଉଛି ଆମେ ବୁଲିଲା ଘାଟି, ଚତୁର୍ଥ ଘାଟିକି ପଇଲା। ପାହାଡ଼ ଦାଡ଼ରେ ବି ଧାନ ବି ହେଇଛି, ମାନିବାକୁ ପଡ଼ିବ। ଏଠି ଯିଏ ଚାଷ ବି କରୁଛନ୍ତି ତାଙ୍କୁ ମାନିବାକୁ ପଡ଼ିବ। ଦେଖନ୍ତୁ ଖାଲି ଗଛ ପତ୍ର। ଏଠି ଆଉ ରାତି 7ଟା ପରେ ଆଉ ଏପଟେ କେହି ଯିବା ଆସିବା କରୁନଥିବେ, ଯାହା ମତେ ଫିଲ୍ ହେଉଛି। କାରଣ ଆଉ ଗୋଟେ ବଳଦ କୁଆଡ଼େ ଯାଉଛି। ଆଉ ଏଇଭଳିଆ ସିଷ୍ଟମ୍ ଚାଲିଛି ରୋଡ଼। ଘାଟିଟା ଏତେ କଳିଙ୍ଗା ଘାଟି ଭଳିଆ ଏତେ ବଡ଼ ଘାଟି ନୁହଁ, ହେଲେ ବି ଯାହା ହେଲେ ବି ତ ଘାଟି ଏଇଭଳିଆ ଚାଲିଛି। ଦେଖନ୍ତୁ ଘାଟି ଏଇଟା ଆରମ୍ଭ। ସେ ଘାଟି ହେଲା, ସେଠୁ ଚତୁର୍ଥ ସରିଲା, ଇଏ ପଞ୍ଚମ ଘାଟି ଉଠିଲି। ପଞ୍ଚମ ଘାଟି ଯଦି ପଥର କଟା ହେଇକିରି ପୁରା ଇଏ ପାହାଡ଼ କଟା ହେଇକିରି ରୋଡ଼ ବନିଆ ହେଇଛି। ବାଲିଗୁଡ଼ା ଆଉ 63 କିଲୋମିଟର ଅଛି। ଘାଟି ଶେଷ ହେଲା କୁଡୁକି ଘାଟି ଶେଷ। ଦେଖନ୍ତୁ ଏଇଟା ହେଉଛି ଆମର ଛାତ୍ରୀ ନିବାସ। ଏଇଟା ବିଦ୍ୟାଳୟ, ଏଇଟା ମହାବିଦ୍ୟାଳୟ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ଏଇଟା ଆଦର୍ଶ ଗଭର୍ଣ୍ଣମେଣ୍ଟର କେତେ ଇଏ ଦେଇଛି ଦେଖନ୍ତୁ। ଆମର ତ ନିଆଳି ପଟେ ଯେଉଁ ଆଦର୍ଶ ହେଇଛି ଏଇଟା ତ ଏବେ କାମ ଚାଲିଛି। ଏପଟେ କିନ୍ତୁ କମ୍ପ୍ଲିଟେଡ଼, ପୁରା କମ୍ପ୍ଲିଟ୍। ଖାଲି ଇଆଡ଼େ ମହରମ, ଗୋଡ଼ି, ପଥର, ଗୋଡ଼ି ପୁରା କୋବି ସବୁ ଲୋକମୁଖୀ ଫସଲ ବି କରୁଛନ୍ତି। ଲୋକ ଦେଖନ୍ତୁ ଧାନ କେମିତି କଟା ହେଇକିରି ଆସୁଛି। ଆକାରେ ଏମିତି ସିଷ୍ଟମ୍। ଦେଖନ୍ତୁ କେମିତି ହେଲା ବେଲଚା କେଡ଼େ ଯେଉଁ ଟ୍ରାକ୍ଟର ଲୋଡ଼ କରୁଛନ୍ତି ଗୋଡ଼ି, ଗୋଡ଼ି ଲୋଡ଼ କରିବାକୁ ପୁରା ଚୋପା ଛାଡ଼ି